अंगड़ाइयाँ लेती हूँ कभी जोर जोर से। ଆଜି କଣ ବାହାରିଛି କଣ ପେପରରେ? ଚିଙ୍ଗୁଡ଼ି। ପାଟିରୁ ନାଳ ଫାଳ ତମର ଏବେଠୁ ଗଳିଲାଣି ନା କଣ? ବରଗୋଳି। ଉଠୁନ, ନିଦ ଭାଙ୍ଗୁନି ନା କଣ? କୁମ୍ଭକର୍ଣ୍ଣ ଲେଖା ଶୋଉଛନ୍ତି 10ଟା ଯାଏ। ଆସିକି 9:30 ହେଲାଣି। 9:30 ହେଲାଣି। ଠିକ ସେ କୁହ। 9ଟା ପରେ ହେଲାଣି। ଠିକ ସେ କଣ କହିମ? ହଉ। କୁମ୍ଭକର୍ଣ୍ଣ ଏଇଟା ଘୋରି ହେଲା କଣ, ବେଶୀ ନିଦ ହଉଛି ତ। ଉଠ ଉଠ, ବୋଉଙ୍କୁ ଡାକିବେନି, ବାଡ଼ି ଧରିକି ଆସିବେ। ଉଁ, ବୋଉ ଗୋଟେ ବାଡ଼ି ଆଣିକି ଆସିଲେ ସେ ଉଠେଇବା କହୁଛନ୍ତି। ନା ତୁ ବୋପାଲୋ, ହାଇ ସରୁନି ଜମା। ଆରେ, ଆଜି ବା ଜାନୁଆରୀ 26। ଏଇନୁ ମନେ ପଡ଼ିଲା ତମର? ଆଉ ମୁଁ କାଲି ଭାବିଥିଲି ସକାଳୁ ଉଠିବି, 6ଟା 7ଟା ଉଠିକି ଯାଇକି ଦେଖିଥାନ୍ତି କୋଉଠି ହଁ, ତମେ ସ୍ୱପ୍ନରେ ଭାବୁଥିଲ। କୋଉଠି ପତାକା ଉତ୍ତୋଳନ ହବ, କଣ ହବ। ଉଠଉଛି, ଘଣ୍ଟାଟେ ହେଲା ଯେ ଉଠିବାର ନା ନାଇଁ। ହଉ, ଆସନ୍ତା ବର୍ଷ ଦେଖିବା, ନହେଲେ ଅଗଷ୍ଟ 15 ତ ଆଗକୁ ଆସୁଛି ଆଉ। ଛାଡ଼। ଆଉ ଛାଡ଼, ତମେ ଉଠ ଆଗ ମ, ସେତିକି ଶୁଅ। ଓ କୁ। अंगड़ाइयाँ लेती हूँ कभी जोर जोर से। ହଇ, ଜୋର ଜୋର ସେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗରେ ବହୁତ ସାରା ସ୍ୱାଗତ। ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ସେତିକି ତ ଦରକାର ଆଉ ପୁରା ବିନ୍ଦାସ। ତ ଆଜି ହେଉଛି କ'ଣ, ଜାନୁଆରୀ 26। ହାପି ରିପବ୍ଲିକ୍ ଡେ। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ସମୟ କେତେ ହେଲାଣି? 11 ହେଲା। ସମୟ ହେଇଗଲାଣି, 10ଟା ହେଇଗଲାଣି। ଜଳଖିଆ ଏପର୍ଯ୍ୟନ୍ତ ଖିଆ ହେଇନି। ଆମେ ଖାଇସାରିଲୁଣି। ସମସ୍ତେ ଖାଇସାରିଲେଣି, ମତେ ଛାଡ଼ି ସମସ୍ତେ ଖାଇସାରିଲାଣି। ଲେଟ୍ରେ ଉଠୁଛ, ଜମା ଉଠୁନ। ଭୋକ ବି ଜୋର କଲାଣି। ମୁଁ ଭାବିଥିଲି ସକାଳେ ଉଠି ଟିକେ ପ୍ୟାରେଡ୍ ଦେଖିବି ବୋଲି, ଦେଖିଲା ବେଳକୁ ଜାନୁଆରୀ 26ରୁ ସ୍ୱପ୍ନରେ ଭାବୁଥିଲେ। ଜାନୁଆରୀ 26ରୁ ଜାନୁଆରୀ 27 ହେଇଗଲା। ସ୍ୱପ୍ନ ଦେଖୁଥିଲ ବୋଧେ ତମେ ଯାଇଛ ଏମିତି ସେ ବା ପ୍ୟାରେଡ୍ କହୁଛି। ଦେଖୁଛ। ସେ ବା କହୁଛି, ଜାନୁଆରୀ 26ରୁ ଜାନୁଆରୀ 27 ହେଇଗଲା। ଆଜି କ'ଣ? ଆଜି ବାର କ'ଣ? ବୁଧବାର। ଆରେ, ଆଜି ବୁଧବାର। ଆଜି କ'ଣ ଆମିଷ କ'ଣ ହବ? ତମେ ଯାହା ଖାଇବ। ଆଜି କଣ ଖାଇବ? ମୋର ତ ଇଚ୍ଛା ହଉଛି ମଟନ୍ ଖାଇବା ପାଇଁ ସବୁବେଳେ। ମଟନ ପରା ଖାଇଥିଲ ରବିବାରେ। ରବିବାର ଖାଇଥିଲି? ମୋର ଆଉ ମନେ ପଡୁନି। ନାଇଁ, ମନେ ପଡୁନି? ରବିବାର ମଟନ ଖାଇଛ। ଆଉ ଗୋଟେ କ'ଣ ଗୋଟେ ଖାଇବା। ଆଉ ଆଜି ଖରା ଭୀଷଣ ଜୋର ହଉଛି। ସବୁଦିନ ମେଘ ପାଗ ଦେଇଥିଲା, ଆଜି ଖରା ପ୍ରବଳ। 3-4 ଦିନ ଯାଏଁ ଶୀତ ଆଖି ହବ। ଫିଟେଇ ହଉନି ଖରାରେ। ଏଠି ବୋଉ ଆସିଗଲାଣି, ପେପର ଧରିକି ଆସିଗଲାଣି। ବୋଉ ଏଠି ପେପର ପଢିବା ପାଇଁ ପେପର ଧରିକି ଆସିଗଲାଣି ଏଇଠି। ପେପରଟା ହଉଛି ବୋଉଙ୍କର ଶୋଇବାର ମାଧ୍ୟମ। ପେପର ଧରିବେ, ସାଙ୍ଗେ ସାଙ୍ଗେ ଶୋଇବେ। ନାକୁ ଖାଲି ପେପର ପଢା। ନା କୋଉଠି? ଆଜି କ'ଣ ବାହାରିଛି କ'ଣ ପେପରରେ? ବାହାରିଛି। ହଉ ହଉ ହେଇଗଲାଣି। ହଉ ହଉ ହେଇଗଲା? କ'ଣ ହେଇଗଲା? ଅବିକା ରାଜନୀତି ଆଉ କରୋନା। ଓଡ଼ିଆ ଏ ଦିଟାକ ଅଧିକ। ଚଳଚ୍ଚିତ୍ର ହଉ ହେଇଗଲା। ଏ ବୋଉଙ୍କର ତ ଶୋଇବା ଟାଇମ୍ ହେଇଗଲାଣି। ଶୋଇବା ଓଭର ହେଇଗଲାଣି। ଓଭର ହେଇଗଲାଣି ନା? ଆଉ ଜଣା ପଡୁଛି ବା, ତମ ସଫ୍ ଫପ୍ ପାରିଲାଣି ମାନେ ଜଣା ପଡ଼ିଲାଣି। ଆଉ ଶୋଇବ ଆଉ। ମୋର ଏମିତି କିଛି ନିର୍ଦ୍ଦିଷ୍ଟ ଟାଇମ୍ ନାହିଁ। 7ଟାରେ ଶୋଇପାରିବି, 9ଟାରେ। ବୋଉଙ୍କର ଗୋଟେ ପେପର ପଢିବା ପାଇଁ କମ୍ ସେ କମ୍ 7 ଦିନ ଖଣ୍ଡେ ଲାଗିବ। ସେ ତ ପେପର ଧରିବେ ମାନେ ଶୋଇବେ ସାଙ୍ଗେ ସାଙ୍ଗେ ଆଉ। କଣ ଖାଇବ, ବୋଉ ପଚାରୁଛନ୍ତି। ମୁଁ ଯିବି ବାହାରେ ଖାଇନି। ଜଳଖିଆ ଖାଇବି। ଆରେ, କହୁଥିଲା ବଡ଼ ବଡ଼ କଥା, ହେଇରା ଖାଇଦେବି ବୋଲିକି। ସେମିତି କୁହନ୍ତି। କୋଉରା? ଚୁଡ଼ା ଛତୁଆ କହିଲୁ, ମୁଁ ଖାଇଦେବି। ଓହୋ, ଏଇଟା ଏମିତି ପାଟିରୁ ତାର ସ୍ଲିପ୍ ହେଇଯାଇଛି। ମଉସା, ଉପମା ନାହିଁ? ଆଉ ଦିଅ ବରା, ଚପ୍, ଗୁଲୁଗୁଲା ଦିଅ। ଚପ୍ 2ଟା, ବରା 2ଟା, ଗୁଲୁଗୁଲା ଗୋଟେ ଦିଅ। ହଁ, ବିନା ତରକାରୀ କ'ଣ ଖାଇ ହବ? ତ ଯେମିତି ଆପଣ ଦେଖିଲେ, ମୁଁ ଜଳଖିଆ ଖାଇଲି। ଜଳଖିଆ ଖାଇକି ବର୍ତ୍ତମାନ ଆସିଛି ଟିକେ ମାଛ ଦୋକାନ, ଟିକେ ମାଛ ନେବି। ଦେଖିବା, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଟିକେ ନେଇକି ଘରକୁ ଟିକେ ଯିବା ଆଉ। ଜିଅନ୍ତା ମାଛ ସବୁ ପାଣି ଭିତରେ। ଚିଙ୍ଗୁଡ଼ି। ଭାଇ, ଜଳଙ୍ଗ ହବ? ଜଳଙ୍ଗ ଏଗୁରା କେତେ ହେଇଗଲା? ଏବେ ଘରକୁ ଯିବା। ସବୁଥିରୁ ମିଶେଇକି ଆଣିଛି ଏଠି ମାଛ। ଓହୋ, ପଡ଼ିଗଲା ସରିଟା। ମିକ୍ସ ମାଛ, ଚିଙ୍ଗୁଡ଼ି, ମହୁରାଳି ସବୁ ମିଶେଇକି ଆଣିଛି। ଭଲ ପାଆନ୍ତି କୌଣସି ଖାଇନାହାନ୍ତି। ବେସର ଦେଇ କରିବ। ଆଉ ନିମା ଅଙ୍କଲ, ହାପିଡେଣ୍ଟ 5ଟା ଦିଅ। ବୋଉ ଆଜି 2 ଡେକ୍ଚି ଭାତ ବସେଇ ଦିଅ। ତମକୁ ଭାତ ଆଜି ପାଇବନି। ଆଜି ଆଗେ ଆଗେ ଧରିକି ଚାଲୁଛି ବାସନ କୁସନ। ଛାତ ଉପରେ ମାଛ ଭଜା ହବ। ନାଇଁ ନାଇଁ, ବୋଉ ଭାଜିବେ ନା। ନା, ମତେ ମାଛ ଭାଜି ଆସିନି। ଛାତର ପାଗ ପୁରା ଖରାଟିଆ ପାଗ ଆଜି ପୁରା। ଆଜି ବୋଉଙ୍କର ପୁରା ରଜ ନୁହେଁ? ଆଜି ପୁରା ପାଟିରୁ ନାଳ ଫାଳ ତମର ଏବେଠୁ ଗଳିଲାଣି। ଆଉ କିଛି ଦରକାର ନାହିଁ। ହଁ, ଆମ୍ବୁଲ ଆଉ ଇଏ ପକେଇବ। ହଁ, କାନ୍ଧିଆ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଅଛି କାନ୍ଧିଆ? କାନ୍ଧିଆ ଟିକେ ପକେଇବ, ଭଲ ଲାଗିବ। ହଁ, ଥରେ ପକେଇ ଥରେ ଦେଖ ନା, ଭଲ ଲାଗିବ। କାନ୍ଧିଆ ପକେଇଲେ ଭଲ ଲାଗିବ। ତାୱାରେ ନା ଭାଜିଥାନ୍ତ, କଡ଼େଇରେ କାଇଁ ଭାଜୁଛ? ଅଳ୍ପ ଅଳ୍ପ ପକେଇବ, ବେଶୀ ପକେଇବନି, ନହେଲେ ଛିଣ୍ଡିଯିବ। ହଁ ନା କଣ ବରକୋଳି? ଲିଟିର ଏଠି ବରକୋଳି ଖିଆ ଚାଲିଛି। କିଏ ଦେଲା ବରକୋଳି? ହେଁ, ଆଙ୍ଗୁଠି ଦେଖିକି କହୁଛ? କିଏ ସେ? କିଏ ଦେଲା? ଅପା ଘର ଦେଲେ। ରେଡି ଆଉ, ବାଡ଼େଇ ଦିଅ। କୋଳି ଏବେ ଆସିନି, ଆସିବ। ଏଇଟା ଟିକେ ଗଛରେ ପାଣି ଦିଆହଉଛି। ଲିଟି ବର୍ତ୍ତମାନ ପାଣି ଦଉଛି ଗଛରେ। ଏ ବାଗେଇକି ପାଣି ଦବୁ ହେଲା, ଆସ୍ତେ ଆସ୍ତେ, ଗଛ ମରିଯିବ। ହଁ, ମୁଁ ପା ତମକୁ ଶିଖେଇଛି ସବୁଆଡ଼େ ବୁଲି ବୁଲି। ଏତିକି ସେତିକି ସେତିକି। ଏଇଟା ହେଉଛି ଇଏ ଗଛ, କୋଳି ଗଛ, ପଣସ ଗଛ। ଏଇଟା ପଣସ, ପଣସ ଗଛ। ଏଇଟା ପଣସ ଗଛ। ଏଇଟା ଗେଣ୍ଡୁ ଗଛ। ଏଟା କୋଉ ଗଛ? କୋଉଟା? ଏଟା କୂଅ ନୁହେଁ, ଏଟା ହେଉଛି ଆମର ନଦୀ। ମହାନଦୀ ନୁହେଁ ଏଇଟା, ଏଇଟା ହେଉଛି ସମୁଦ୍ର। ଯେଉଁ ଗଛରେ ଯେତିକି ଦରକାର ସେତିକି ପାଣି ଦେବ। ଯେଉଁଥିରେ 100 ଗ୍ରାମ 100 ଦେବ, 200 200 ଦେବ, 300। ଆଉ ଟିକେ ଟିକେ ହିସାବ ଏପଟ ସେପଟ ହେଲେ ଗଛ ମରିଯିବନି। ଆଉ ନା, ଦେହ ଭଲ ନାହିଁ ତମର। ଆଉ ମାଛ ଭଜା ସରିଗଲାଣି ବୋଉ? ଏ ନିଅ, ଦେଇଛି। ଆଳୁ ସିଝା ଦେଇଛି, ଟମାଟୋ ଦେଇଛି, ପିଆଜ କାନ୍ଧିଆ ଦେଇଛି, ଆମ୍ବୁଲ ଗୋଟେ ଦେଇଛି, ବେଶ କଞ୍ଚା ଲଙ୍କା ବି ଦେଇଛି। ବେସର ବଟା ହେଇନି। ବେସର, ହଁ ବେସର ବାଟିକି ଆଣିବ। ଏଇଟା କିଏ ଦେଇଛି କି? ଏଇଟା ଚିଙ୍ଗୁଡ଼ି। ଶୁଖୁଆ, ଆହୁରି ଶୁଖୁଆ ଖାଇବ? କାଇଁ ଏଗୁରା ଖାଇବନି ସେ? ଏ ଚିଙ୍ଗୁଡ଼ି ଭିତରେ ଅଛି, ଚିଙ୍ଗୁଡ଼ି ଗୁରା ଖାଇବନି? ନହେଲେ ଏଗୁରା ଖାଇଦବ, ନହେଲେ ମସଲାରେ ଖାଇଦବନି। ଓ ହଉ, ଆଉ ତା ଇଚ୍ଛା, ସେ ଯାହା ଖାଉଛି ଖାଉ। କଣ ଛାତ ଉପରୁ କଦଳୀ ଗଛରୁ କଦଳୀ ପତ୍ର ତୋଳା ହେଉଛି। କଦଳୀ ତ ଫେଣା ତ ହେବାର ନାହିଁ, ଏ ପତ୍ର ଖାଲି ନେଇକି ଯାହା କାମରେ ଲଗେଇବା କଥା। ଆଉ ଟିକେ ଆଳୁ ଭାଜି ହେଇଗଲାଣି, ଟିକେ ବେସର ପକେଇ ଦିଅ ଏବେ। ବାସ୍, ମାଛ ଏବେ ପଡ଼ିଲା ବେସରରେ। ଟିକେ ଧନିଆ ପତ୍ର ବି ଟିକେ ତୋଳା ହବ ଛାତରୁ। ଛାତ ଉପରେ ସବୁ ଲଗା ହେଇଯାଇଛି, ଏଇଠୁ ତୋଳା ହବ, ଏଇଠି ଖିଆ ହବ। ହଁ, ସେତିକି ପାଣି ରଖ, ବେଶୀ ଆଉ ମାରନି। ଆଉ ଟିକେ କାନ୍ଧିଆ ଚିପୁଡ଼ି ଦେବା, ଏଇଟା ତ ଟେଷ୍ଟ କରେଇବ କାନ୍ଧିଆଟା। ଆଉ ଧନିଆ ପତ୍ର। ମତେ ଭୋକ ହେଲା ରେ, ହେଲା ରେ, ମତେ ଭୋକ ହେଲାଣି। ଚଞ୍ଚଳ ଦିଅ, ଖାଇବି। ମତେ ଭୀଷଣ ଭୋକ, ମୋ ପେଟ ଜଳିଲାଣି ପୁରା। ମୋର ଭଜା ବି ଦରକାର ନାହିଁ, ଖାଲି ଭାତ ଡାଲି ମତେ ତରକାରୀ ଦେଇଦିଅ। ଆଜି ମତେ ପ୍ରବଳ ଭୋକ କଲାଣି, ମାନେ ଭୋକରେ ମାନେ ପେଟ ପୁରା ଜଳିଲାଣି। ମୁଁ ବୋଉଙ୍କୁ ଟିକେ ଆଗରୁ ଚିଡ଼ଉଥିଲି ଯେ ବୋଉ ଆଜି ଡେକ୍ଚି ଭାତ ଖାଇବି ବୋଲି। କିନ୍ତୁ ଯାହା ଲାଗିଲାଣି ଆଜି ବୋଉ କ'ଣ ଡେକ୍ଚି ଭାତ ଖାଇବେ, ଆଜି ମୁଁ 2 ଡେକ୍ଚି ଭାତ ଆଜି ଖାଇଦେବି ଜଣା ପଡ଼ିଲାଣି। ତ ଆଉ ଲେଟ୍ କରିବାନି, ମୁଁ ଯାଇ କହିଲି ଟିକେ ଟିକେ ବଢ଼ାବଢ଼ି କରିକି ମୋତେ ଦେବ ଖାଇବା ପାଇଁ। ପରେ ଆଜି ହାଉଁ ହାଉଁ କରିବା ଖାଇବି, ହାଉଁ ହାଉଁ କରିବା। ଭାତରେ ଟିକେ ଡାଲି ଗୋଳେଇକି ବାଡ଼େଇ ଦେବା। ମାଛଟା ବଢ଼ିଆ ଲାଗୁଛି, ବେସନ ମାଛଟା। ବୋଉଙ୍କର ବେଲା ପୁରା ଉଛୁଳି ପଡ଼ିଲାଣି ଭାତରେ। 2 ବେଲା ଆଜି ବୋଉ ଭାତ ଖାଇବେ। ବୋଉ ଆଉ ଗୋଟେ ବେଲା ଆଣି ପାଖରେ ରଖିଥା ରିଜର୍ଭ। ତମର ତ ଆଜି ଶୁଖୁଆ ଭଜା, ଏଟା ପୁଣି ଦଳାଦଳି, କାନ୍ଧିଆ, ପଖାଳ। ହଁ, ବେଲେ ପଖାଳ। ବୋଉ କ'ଣ ଆଜି କେତେ ଭାରି ଖାଇଲଣି ଭାତ? ଗୋଟେ ଥର ସରିନି। ଗୋଟିଏ ଥର ସରିନି? ତମେ ଭାତକୁ ଅପମାନ ଦଉଛ? ବେସର ମାଛ ଅଛି, ତମେ ଗୋଟିଏ ଥର ଭାତ ଖାଇଛ? ତମେ ତ 2 ଡେକ୍ଚି ଭାତ ଖାଇବା କଥା। ତମର ରେକର୍ଡ ଅଛି ଭାତ ଖାଇବାର? ହଣ୍ଡା ବସୁନି? ସାଇକେଲ ଏବେ ମୁଁ ଚଲାଉଛି, ଦେଖନ୍ତୁ। ଗୋଟେ ହାତରେ ସାଇକେଲ ଧରିଛି, ଗୋଟେ ହାତରେ ମୋବାଇଲ। କେତେବେଳେ ପଡ଼ିଯିବି ଠିକ୍ ଠିକଣା ନାହିଁ, ମୋବାଇଲଟା ପକେଟରେ ପୁରେଇ ଦିଏ। ଦେଖନ୍ତୁ ଏହି ମହିଳାକୁ, ଯିଏ ସକାଳେ ସନ୍ଧ୍ୟା ଦ୍ୱିପହର 24 ଘଣ୍ଟା ଖାଲି ଲେଜ୍ କୁରକୁରେ ଖାଉଛନ୍ତି। ଯେତେବେଳେ ଦେଖିବ ଖାଲି ଲେଜ୍ କୁରକୁରେ ବିସ୍କୁଟ। ପହରଦିନ ଅଧା ଥିଲା, ଆଉ ଗୋଟେ ଚଲେଇଛ ପୁରା। ଆଉ ହଁ, ମୁଁ ତ ଆଣି ଯାଚିକି ତମକୁ ଦଉଥିଲି ଖାଅ ବୋଲି। ଆଉ ହଁ, ତାମାନେ ମୁଁ ଦେଇ ତମ ଖାଇବା ପଛରେ ମୁଁ ଦେଇ ଏଇଟା? ଏ ଶଳା, ଆଉ ଦେବିନି। ହଁ, କି ଖୁସି, ଗୋଟେ ଖୁସି। ବହୁତ ଖୁସି। ହଉ ଖାଅ। ନା, ତମେ ଖା।